ଆମେ ଯାହା ଲୋକମାନେ ଏବଂ ଗଣମାଧ୍ୟମ ଠାରୁ ଆମେ ଜାଣିବା ପାଉଛୁ ଯେ ଜଣେ ବିଜେପିର ଆଗଧାଡିର ବିଧାୟକ ପ୍ରାର୍ଥୀ ସେ ଯେଉଁଭଳି ଭାବରେ ଲୋକଙ୍କର ଗରିବ ଏବଂ ଖଟିକିଆ ଲୋକଙ୍କର ଯେଉଁଭଳି ଭାବରେ ସେ ଜମି ହଡପ କରୁଛନ୍ତି ଏବଂ ପୋଲିସ ଦ୍ୱାରା ସେ ଆମେ ଶୁଣିବାକୁ ପାଇଲେ ନାଲିଆଖି ଦେଖାଉଛନ୍ତି, ଏହା ସୁସ୍ଥ ଗଣତନ୍ତ୍ରର ପରମ୍ପରା ନୁହେଁ। ଏହାକୁ ବିଜୁ ଯୁବ ଜନତା ଦଳ ଅନୁଗୁଳ ତରଫରୁ ଦୃଢ ନିନ୍ଦା କରାଯାଉଛି ଏବଂ ଆମେ ଦାବି କରୁଛୁ ପୋଲିସ ପ୍ରଶାସନଙ୍କୁ ଏବଂ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ଅଧିକାରୀଙ୍କ ଠାରେ ଯେ ଏହି ଜମି କାଳିକାରୀର ତଦନ୍ତ ଉପଯୁକ୍ତ ତଦନ୍ତ ହେବ ଏବଂ ଗରିବ ଗୁରୁବାଙ୍କୁ ନ୍ୟାୟ ମିଳୁ। ଆଚ୍ଛା, ଆମେ ଆମେ ଆପଣଙ୍କୁ ଖାଲି ଏତିକି କହୁଛୁ, ଗରିବଙ୍କୁ ନ୍ୟାୟ ଦେବ, କିଏ ଦେବ? ଆଇନ ଦେବ ନିଶ୍ଚିତ। ଆଇନ ସୁରକ୍ଷା ବଳରେ କିଛି ଲୁଚି ଯାଉଛି ତଥ୍ୟ ତାଙ୍କର? ଦେଖନ୍ତୁ, ଆଇନ ତ ସେ ତା ବାଟରେ କାମ କରୁଛି, କିନ୍ତୁ ଯୋଉମାନେ ଅଧିକାରୀ ଅଛନ୍ତି ସେ ଯଦି ପ୍ରକୃତରେ ନ୍ୟାୟ ବ୍ୟବସ୍ଥାକୁ ଆଉ ଟିକେ ତର୍ଜମା କରନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ସେ ଲୋକମାନେ ନ୍ୟାୟରୁ ବଞ୍ଚିତ ହୁଅନ୍ତେ ନାହିଁ। ଠିକ ଠିକ, ମାନେ ଆପଣ କହିବା କଥା ଆଇନ ତାର ଠିକ ବାଟରେ କାମ କରୁଛି ଆଉ ଏ ଲୋକ ଉପଯୁକ୍ତ ତାର ଶାସ୍ତି ଦଣ୍ଡ ପାଇବା କଥା। ନିଶ୍ଚିନ୍ତ ଭାବରେ ଆମେ ଦାବି ରଖିବୁ ଜିଲ୍ଲାପାଳଙ୍କ ପାଖରେ ଏବଂ ଆମର ତହସିଲଦାରଙ୍କ ପାଖରେ ଏହାର ବିଧିବଦ୍ଧ ଉପଯୁକ୍ତ ତଦନ୍ତ ହୋଇ ସତ ସାମ୍ନାକୁ ଆସୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। କାରଣ ଯୋଉଭଳି ଭାବରେ ବିଜେପିର ବିଧାୟକ ପ୍ରାର୍ଥୀ ଆପଣମାନେ ଦେଖିଥିବେ ସେଠି ଯୋଉଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୁଣ୍ଡାରାଜ କରୁଛନ୍ତି, ଲୋକ ଏଥିରେ ଅତିଷ୍ଠ ହେଇ ପଡ଼ିଲେଣି। ନାଇଁ, ଆମେ ଯାହା ଶୁଣିଲୁ ଗରିବ ଗୁରୁବ ଲୋକ ଜମିକି ହଡପ କରିଦେଉଛି। ଆଜ୍ଞା, ତେଣୁ ତା ବିଷୟରେ କଣ ରହିବ ପ୍ରତିକ୍ରିୟା? ନିଶ୍ଚିନ୍ତ ଭାବରେ ଏହାକୁ ଆମେ ଦୃଢ ଭାବରେ ମୁଁ କହି ରଖୁଛି, ଏହାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ସେ ଯୋଉଭଳି ଭାବରେ ଗରିବ ଗରିବାଙ୍କ ଜମିକୁ ହଡପ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ଉପଯୁକ୍ତ ଦଣ୍ଡ ମିଳୁ, ସେ ଭବିଷ୍ୟତରେ ଆଉ କେବେ ଯେମିତି ଏଭଳି କାର୍ଯ୍ୟ କରିବେ ନାହିଁ।